ତେଲ ଦେଇ ସାରିବା ପରେ ଟିକେ ଶିମ୍ବ ପକାଇଦେବେ। ଶିମ୍ବ ପକାଇ ସାରିବା ପରେ ଟିକେ ବେସର ପକାଇବେ। ଟିକେ ଷ୍ଟିଲ୍ର କଡ଼େଇ ତ ସେଥିପାଇଁ ବୋଲି ମୁଁ ଏଥିରେ ଆଗ ବେସର ନ ପକାଇକି ଆଗ ଶିମ୍ବ ପକାଇଲି। ଏଥିରେ ଆବଶ୍ୟକ ମୁତାବକ ଲୁଣ ପକାଇବେ। ତାପରେ ହଳଦୀ ପକାଇବେ। ସିଝିବା ପାଇଁ ଆମେ ୟାକୁ 15 ମିନିଟ୍ ଛାଡ଼ିଦେବା। ଆମେ ଛାଡ଼ିଦେବା। ଛାଡ଼ି ସାରିବା ପରେ ଆସିକି ଦେଖିବା କେଉଁଭଳି ସେ ହେଇଛି। ଏବେ ପ୍ରସ୍ତୁତ ହେଇଯାଇଛି ଆମର ଶିମ୍ବ ବେସର। ଆପଣମାନେ ଦେଖିପାରୁଥିବେ।